ଯେତେବେଳେ କରୋନା ଆରମ୍ଭ ହେଲା ମାନେ ସେଇ ସମୟର ଦୃଶ୍ୟ ମାତ୍ର ହେତୁ ପଡ଼ିଲେ ମୋର ମନ କିସ ହେଇଯାଉଛି ସେଇଟା ମୁଁ ଆଜ୍ଞା ଜାଣିଛି। କ'ଣ ପାଇଁ ଆମ ଆଡ଼ର ଲୋକ ବେଶୀ ଆକା କଷ୍ଟ ପାଇଛନ୍ତି, ଆମ ଆଡ଼ର ଲୋକ ବେଶୀ ଆଜ୍ଞା ଦାଦନ ଖଟିବାକୁ ବେଶୀ ଦୂର ଯାଇଥିଲେ, ଆହୁରି କେତେ କଷ୍ଟ ସହିକି ସେମାନେ କାହାର କାହାର ଗୋଡ଼ ହାତ ତଳେ ପଡ଼ି ନ ଖାଇ ନ ପିଇ କେତେ କଷ୍ଟରେ ନିଜ ରାଜ୍ୟକୁ ଫେରିଛନ୍ତି। ଯିଏ ପାଖରୁ ଆକା ଦେଖିଥିବ ସିଏ ଆଜ୍ଞା ଏଇଟା ବେଶୀ କହିପାରିବ, ନହେଲେ ଟିଭିରେ ଦେଖୁଥିବା ଲୋକ ମନ୍ତ୍ରୀମାନଙ୍କ ଭଳିଆ ଚିଠା ଦେଖାଇ ଦେଉଥିବା ଲୋକ ତ ପାଟିରେ କହିଦେବେ। ଆଜ୍ଞା ଯାହା ଘରେ ଘଟିଥିବ, ଯାହା ରାଜ୍ୟରେ ଘଟିଥିବ, ଯାହା ଗାଁରେ ଘଟିଥିବ ସେ ହିଁ ବେଶୀ କହିପାରିବ ଯେ ଆକ୍ଚୁଆଲରେ ଦାଦନ ଖଟିବାକୁ ଯାଉଥିବା ଲୋକମାନେ କେତେ କଷ୍ଟ ପଡ଼ିକି ନିଜ ଗାଁକୁ ଫେରିଥିଲେ। ଯେତେବେଳେ କରୋନାରେ ଗାଁକୁ ଫେରି ଆସିଲେ ତାପରେ ଆମ ସରକାର କହିଲେ ଆଜ୍ଞା ଆପଣଙ୍କର ଆଉ କିଛି ନାହିଁ, ଏବେ ଆପଣ ଆଉ କୁଆଡ଼େ ଯିବେ ନାହିଁ, ଏଇଠି ଆମର ଶ୍ରମ କରିବେ, ଏଇଠି ଆପଣଙ୍କୁ ଆପଣଙ୍କ ପ୍ରାପ୍ୟ ମିଳିବ, କୁଆଡ଼େ ଆଉ ଦାଦନ ଖଟିବାକୁ ଯିବା ଦରକାର ନାହିଁ। କ'ଣ ପାଇଁ ଆମ ସରକାର କହିଲେ 20 ବ୍ଲକର ଶ୍ରମିକମାନଙ୍କୁ 200 ଦିନର କାମ ଦିଆଯିବ। ଲୋକମାନେ ଆଜ୍ଞା ଖୁସି ହେଲେ, ଯା ହଉ ଆମେ କାଣ ଯିବା ବାହାରକୁ ଆଉ ଖଟିବା ପାଇଁ, ନିଜ ଘରେ ରହିକି ଭାତିଆଟେ ମିଳିଲେ ହେଲେ ବି ସରଦା, 200 ଦିନର କାମ ମିଳିଲାଣି ପରା, ଆଉ କାହିଁ ଯିବା କୁଆଡ଼େ ଦାଦନ ଖଟିବାକୁ। ତାପରେ ଆମ ସରକାର ନମ୍ବର ନିଷ୍ଠ ଆଜ୍ଞା ଦେଖେଇଦେଲେ, ଆଜ୍ଞା ଆମର ଏବେ ଯେଉଁ ହେଇନାହାନ୍ତି କିଏ ନୂଆ ଶ୍ରମ ମନ୍ତ୍ରୀ ଶ୍ରୀକାନ୍ତ ସାର୍, କେଉଁଠି ସୁନ୍ଦରୀ ନିଷ୍ଠୁଟ ଭର କରୁଛନ୍ତି ବା ଦେଖୁନାହାନ୍ତି। ଆଜ୍ଞା 2020-21 ମସିହାରେ 12,598 ଫ୍ୟାମିଲି ପାଇଛନ୍ତି 200 ଦିନର କାମ ନିଷ୍ଠ ଅନୁସାରେ, ଲିଷ୍ଟ ଦେଖୁନାହାନ୍ତି। ଆଉ 2021-22ରେ 13,205 ଫ୍ୟାମିଲି ପାଇଛନ୍ତି 200 ଦିନର କାମ ନିଷ୍ଠ ଅନୁସାରେ। ନାଇଁ ଆଜ୍ଞା ନାଇଁ ପାୱାର ବୋଲି ଯାଉଛନ୍ତି କିନ୍ତୁ ସାର୍ ପାଇଲେ ଇନେ କାହା କରି ଯାଇଛି ଆଜ୍ଞା, ତାମାନେ ଘର ଛାଡ଼ି କାହିଁ ଯାତେ ଇନେ ତାମାନେ କାମ ତାମାନେ ସରକାର କହି ଦେଉଛନ୍ ଗୋଟେ କଥାଟି ଆଉ ତମେ କିଛି ନି କରବା, କିନ୍ତୁ ଜଣେ ଲୋକେ 100 ଦିନ ବରଷ ମୁରୁକେ କାମ ଦେମୁଛ କିନ୍ତୁ 10 ଦିନ କାମ ଦେଇନି ପାର୍ବା, ହେକି ଅସୁବିଧା ଯେ ତମେ ଦାଦନ ଯାଉଛନ୍ ଆଜ୍ଞା, ତମେ ଇନକେ ସେମିତି ପଇସା ଦୁଇ ପଇସା ପାଇଲେ ଅନେକ କଥା କରମୁ ବୋଲି। ଆଜ୍ଞା ବଲାଙ୍ଗୀର, ବରଗଡ଼, ନୂଆପଡ଼ା ଆଉ କଳାହାଣ୍ଡି ଏଇ 4ଟା ଯାକ ଜାଗାର ଅବସ୍ଥାଟା ଆପଣ ଯଦି ଶୁଣିବେ ଆପଣ ତାଟକା ହେଇପଡ଼ିବେ। ସାର୍ ତ ନିଷ୍ଠ ଦେଖେଇଦେଲେ, ଆଉ ଏର ଯୋଉ ନିଷ୍ଠ ଦେଖିବେ ପୁରା ତାଟକା ହେଇପଡ଼ିବେ ଦେଖନ୍ତୁ। ଆଜ୍ଞା ଏ 4ଟି ଯାକ ଜିଲ୍ଲାରେ 2020ରେ 2,19,000 ଶ୍ରମ ଦିବସ ହେଇଛି, 2021ରେ 1,99,000 ଶ୍ରମ ଦିବସ ହେଇଛି। ଏତେ ଶ୍ରମ ଦିବସ ଯଦି ଶ୍ରମ କରିବାକୁ ଲୋକ ଯାଉନାହାନ୍ତି କ'ଣ ପାଇଁ ପୁଣି କେମିତି ବାହାରିଲେଣି ଦାଦନ ଖଟିବାକୁ? ହେ ତମର ଏତେ ଶ୍ରମ ଦିବସ ପୁରା କୋଟି କୋଟିରେ ଖେଳ, ଆଏ 200 ଦିନର କାମ ମିଳୁନି ଏଠି କୋଟି କୋଟିରେ କଥାବାର୍ତ୍ତା। ଏରେ ଭାଇ ତମେ ସିନା ବିଳି ବିଳେଇଲେ ବେଦ ଲେଖି ପକଉଛ, ରିଏଲ ଲାଇଫକୁ ଟିକେ ଆସ। ଏଠି ଲୋକମାନେ କେମିତି ବିକଳ ପଡ଼ୁଛନ୍ତି ଗୋଟେ ଦିନ ମଜୁରୀ ଖଟିବା ପାଇଁ, ଆଉ ସେ ମଜୁରୀ ତାଙ୍କେ କେମିତି ଲୋଡ଼ା ତାଙ୍କ ପାଖକୁ ଯାଅ ତାପରେ ଆଜ୍ଞା ଦେଖିବ। ହେଇଟି ଦେଖନ୍ତୁ, ନେଇ ମିଳିବାର ଆଜ୍ଞା କିଛି ନି ମିଳିବାର, ଲାଗି ଏନର୍ଜିର କାମ ନେଇ ମିଳିବାର, ରାସ୍ତା ନି, ବାଡ଼ି ନି, ବନ୍ଦ ନି, ସାଗର ନି, କିଛି ନି, ବମ୍ବେ ହାଇଦ୍ରାବାଦ ଯାଇ କରି କାମ କମି ଯାଇତି କରି ଚଲବାଟା ବୋଲେ 10 ଦିନର କାମ ବି ଆପଣଙ୍କୁ ଦେଇପାରୁନାହାନ୍ତି। ଏଠି ଡେଙ୍ଗୁରା ପିଟୁଛନ୍ତି 200, ଆଉ ଭାଇ ଇଏ ବି କ'ଣ କହିଲେଣି ଦୁଃଖର ବିଷୟ, ଏ ଅଞ୍ଚଳର ଲୋକ କାମ ଧନ୍ଦା ନ ପାଇ କେରଳକୁ ପଳାଉଛନ୍ତି। ଭାଇ ଭାଇ ଯାଅନି ରେ, ପୁଣି ଅବସ୍ଥା କିସ ହବ ସେଇଠି, ଆହୁରି କି କଥା ମୁଁ କହିଦଉଛି ଯାଅନି ବୋଇଲେ ଏଠି କ'ଣ ମରିବେ ନା କ'ଣ ବିଷ ଖାଇକି? ଏ ଭାଇ ରେ ଏତେ ମିଛ କାଣେ କହୁଛ ହେ ତମେ ମାନେ? ଏ ଅଞ୍ଚଳର କିଛି ବିକାଶ ପାଇଁ ସରକାର କିଛି ଯୋଜନା କରନ୍ତେ ତାହେଲେ ଭଲ ହୁଅନ୍ତା, ଆଉ ବିଭିନ୍ନ ଯୋଜନା ଅଛି ସେ ଯୋଜନା ମାଧ୍ୟମରେ ରହିଯାଉଛି। ଆଲୋ ମା, ହେ ଭଗବାନ, ଏରେ ଭାଇ ତମେ ଯା ମାତ୍ର ସବୁ କରୁଛ, କାଗଜ ପତ୍ର ପେନ୍ରେ ଖାଲି ନେଖି ପକଉଛ କିଏ? ଲୋକମାନେ କହୁଛନ୍ତି 10 ଦିନର କାମ ଦେଇପାରୁନ, ପୁଣି କିଏ ବାହାରିଲାଣି ହାଇଦ୍ରାବାଦ ଯିବାକୁ? ଏମିତି ବି ଲୋକ ଅଛନ୍ତି ଦାଦନ ଖଟିବାକୁ ଯାଇ ତାଙ୍କରେ ମରିଯାଇଛନ୍ତି।
तुच्छा मिछ कथा गुड़ाक बिचरा लोक मान ना कहनी एमती भी सेम पाखे चाउल डालटे कि पैसा नाते मिछ सत कही से पैसा तक आईदेन श्रम दिवस करुँच कोटे कोटीएर कथबार्ता हाँ आज्ञा जो लोक जार घर लोक मरी थी सी के कष्ट अच्छे मात्र जना ଖରାପ ଲାଗିଲେ ବି କହୁଛି ଆଜ୍ଞା ଏସବୁ ଯୋଜନା ଯୋଜନା ଆଣ୍ଡ ଯୋଜନା ଇଜ୍ ଇକ୍ୱାଲ୍ ଟୁ ଯୋଜନା ବନ୍ଧନୀ ମଧ୍ୟର ଯୋଜନା ସବୁ କାଗଜ ପତ୍ରରେ ହଉଛି କୋଉ ଲୋକମାନଙ୍କ ପାଖରେ ପହଞ୍ଚୁନି କି ଯଦି ବି ପହଞ୍ଚୁଥିବ ବାଟ ମରା ନାହିଁ ଆଉ ମଝିରେ କିଏ ଖାଇଦଉଥିବ କିନ୍ତୁ ଦାଦନ ଆଜି ବି ଦାଦନ ଆଉ ଭବିଷ୍ୟତରେ ଏମିତି ତାର ଜୀବନଟା ଯେମିତି ଆଜି ଗୋଟେ ବାପା କାନ୍ଦୁଛନ୍ତି ସେମିତି ସେମାନେ ଏକା କାନ୍ଦୁଥିବେ ହେଲେ ମୁଁ ଭାବୁଛି ଏ ଦିନ ଆମ ପାଇଁ କେତେ ଦିନ ଆଉ କେତେ ଦିନ ଏମାନେ ଖାଲି କାଗଜପତ୍ର ଆମକୁ ଦେଖେଇକି ଝାଡ଼ୁଝୁଡ଼ି ହେଇଯାଉଥିବେ ହଉ ଆଜ୍ଞା ଆମ ଦୁଃଖ ତ କହିଲେ ନ ସରେ କେତେ କହିବି